शामुका आपड़ा हैदराबाद रु आस अलग अलग स्टेट रु सब आस शामुका भितर कौन मैं नुआ टेक्नोलोजी कौन एथर अछि न्यूक्लियस पसा होछि न्यूक्लियस पसा होछि केमदि कोन ता भितर एंट्री कर छन ऑपरेशन सर्जरी होछि सर्जरी किट अछि अच्छा सर्जरी होजी हां सर्जरी करिक ताको पसा होछि आहा आउ कोन एक्स्ट्रा आपण एथर कर छन आको खाया को दिया होछि चुनो दिया होछि आपणकर हल्दी पडछि प्योरटा केत दिन भितर प्रोडक्शन हबो आपणकर डेढ़ वर्ष वर्षे रु डेढ़ वर्ष भितर ବର୍ଷରୁ ଦେଢ଼ ବର୍ଷ ଭିତରେ ଗୋଟେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଏହାର ରେଗୁଲାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ନା କ'ଣ ଟ୍ରିଟମେଣ୍ଟ ବୋଲି କିଛି ନାହିଁ ଆର ଆକୁ କେବଳ ମାସକୁ ଥରେ ଟ୍ରିଟମେଣ୍ଟ ପ୍ରତି ପନ୍ଦର ଦିନ ଥର ଚେକିଂ କରିବ କେତେଟା ମରିଲେ କ'ଣ କଲା କିନ୍ତୁ ଆପଣଙ୍କ କ୍ୱାଲିଟି ଉପରେ ଡିପେଣ୍ଡ କରିବ କେତେ ମରିବ ଅଧିକା ବି ମରିପାରେ କମ୍ ବି ମରିପାରେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ମୋର୍ଟାଲିଟି କେତେ କହିଲେ ମୋର୍ଟାଲ 25% ଥିଓରି କହୁଛି 25% ଥିଓରି କହୁଛି 25% ଜେନେରାଲି ଆପଣ ଯେଉଁ ଇଏ କରୁଛନ୍ତି କେତେ ଭଳିଆ ମାନେ କେତେ ବର୍ଷ ଭଳିଆ ରହୁଛି 40 ରହୁଛି ଆପଣଙ୍କ କେୟାର ଉପରେ ଡିପେଣ୍ଡ କରେ ଆପଣ ଯେଉଁ ଟାଇପ୍ର କେୟାର ନେବେ ସେଇ ଅନୁସାରେ ରହିବ ଆଚ୍ଛା ତଥାପି ପାଖାପାଖି ଆପଣଙ୍କର 30% ଭଳିଆ ମୋର୍ଟାଲିଟି ହେଇଯାଉଛି ନା କ'ଣ 20% 30% ହେଇଯାଉଛି ପୁଣି ମୋର୍ଟାଲିଟି ହେଲେ ପୁଣି ନୂଆ ସାମୁକା ଦେବାକୁ ପଡ଼ିବ ନା ନା ଯିଏ ମଲା ମଲା ତାପରେ ଆପଣ ନେକ୍ସଟ ଥର ପକେଇବେ ସେମିତି କିଛି ନାହିଁ ପକେଇଲେ ପକେଇ ପାରିବେ ସେମିତି କିଛି ନାହିଁ ତଥାପି କେତେ ଭଳିଆ ଆପଣ ଏଥିରେ ଇନଭେଷ୍ଟ କରୁଛନ୍ତି ଏଇଟା ଆପଣଙ୍କର 2000 ଯଦି ଧରିକି ଚାଲିବେ ତାହେଲେ 80,000 80,000 ଇନଭେଷ୍ଟ ହେଇଛି କେଉଁଥିରେ କେଉଁ କେଉଁ କେବଳ ସର୍ଜରୀ ଶାମୁକା ନ୍ୟୁକ୍ଲିୟସ୍ ଏଇସବୁ ତା ବାଦ ରହିଛି ଆପଣଙ୍କର ଫିଡ଼ିଙ୍ଗ ଫିଡ଼ିଙ୍ଗଟା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 5-10,000 ଭିତରେ ଯିବ ଦେଢ଼ ବର୍ଷ କଥା ମୁଁ କହୁଛି ଆଜ୍ଞା ଟୋଟାଲ୍ ହେଉଛି କଥା ଆଉ ଧର ଏଠି ପୋଖରୀରେ ଛାଡ଼ିଲା ପରେ ଆଉ କ'ଣ ଏକ୍ସଟ୍ରା ଆପଣଙ୍କୁ ଖାଲି ଫିଡ଼ିଙ୍ଗ ନା ଆଉ କ'ଣ କିଛି ଫିଡ଼ିଙ୍ଗ କିଛି ନାହିଁ ଏମାନେ ପ୍ଲାଙ୍କଟନ୍ ଖାଆନ୍ତି ପ୍ଲାଙ୍କଟନ୍ ଖାଆନ୍ତି ଜେନେରାଲି ମାଛ ଭଳିଆ ଯେମିତି ମାଛ ଯେମିତି ପ୍ଲାଙ୍କଟନ୍ ଖାଆନ୍ତି ଏମାନେ ବି ସେମିତି ପ୍ଲାଙ୍କଟନ୍ ଖାଆନ୍ତି ଆଉ ଚୁନ ଦିଆଯାଏ ତାଙ୍କର ଯେଉଁ ନାକରେ ହୁଏ ଯେଉଁଟା ପଲ୍ ଭିତରେ ଶାମୁକା ଭିତରେ ଯେଉଁଟା ଆମର ନ୍ୟୁକ୍ଲିୟସ୍ଟା ପୁରାଯାଏ ତ ଏମାନେ ଗୋଟେ ଲାଳ ଛାଡ଼ନ୍ତି ସେଇଟା ଆମେ ଯେଉଁ ନ୍ୟୁକ୍ଲିୟସ୍ଟା ପୁରାଇଥାଏ ତା'ପରେ ଗୋଟେ ଲେୟାର୍ ହେଇଯାଏ ଆଚ୍ଛା ତ ଯେଉଁଟାକି ନ୍ୟୁକ୍ଲିୟସ୍ ନା ମାନେ ପଲ୍ ହେଇଯାଏ ସେଇଟା ଓହୋ ସେଇ ଲାଳଟାରୁ ହିଁ ପଲ୍ ତିଆରି ହୁଏ ନା କ'ଣ ଆଜ୍ଞା ଆଚ୍ଛା ସର୍ଜରୀ କିଟ୍ ସେଠି ରଖିଛନ୍ତି ବୋଧେ ନା କ'ଣ ଆପଣ ଯେଉଁ ଏଇ ଯେଉଁ ପଲ୍ ଫାର୍ମିଂ କଲେ ଆଜ୍ଞା ହେଲେ କେଉଁଠୁ ପ୍ରୋତ୍ସାହନ ପାଇଲେ ବା କେଉଁଠୁ କାହା ପାଖରୁ ପରାମର୍ଶ ନେଇ କଲେ ମୁଁ ସିଫାରୁ ଟ୍ରେନିଂ ନେଲି ସିଫାରୁ ଟ୍ରେନିଂ ନେଲା ପରେ ତାପରେ ଜାଣିଲି ଯେ ପଲ୍ ଫାର୍ମିଂ ବୋଲି ଗୋଟେ ଜିନିଷ ଅଛି ବୋଲି ଆଜ୍ଞା ତ ତାପରେ ମୁଁ ଟ୍ରାଏ କଲି ଟ୍ରାଏ କଲା ପରେ ଲୋକଙ୍କର ସବୁଠୁ ବଡ଼ ସମସ୍ୟା ଥାଏ ୟାର ମାର୍କେଟିଂର ଆଜ୍ଞା ତ ୟାର ମାର୍କେଟିଂ ଓପନ୍ ମାଇଣ୍ଡ ପୁରା ଓପନ୍ ମାର୍କେଟ୍ ଅଛି ୟାର ଓପନ୍ ମାର୍କେଟ୍ ଆପଣଙ୍କର ହାଇଦ୍ରାବାଦର ଚାର୍ମିନାର ଅଛି ରାଜସ୍ଥାନର ଜୟପୁର ଅଛି ଆଉ ଆପଣଙ୍କର ଗୁଜୁରାଟର ଅଛି ତିନିଟା ଜାଗାର ଆପଣଙ୍କର ୟାର ମାର୍କେଟ୍ ଅଛି ବେଶୀ ଅଛି ମାର୍କେଟ୍ ଆର ହାଇଦ୍ରାବାଦର ଚାର୍ମିନାର କାରଣ ଚାର୍ମିନାରଟାକୁ ଇଣ୍ଡିଆରେ କୁହାଯାଏ ମୋତିର ସହର ମୋତିର ମାର୍କେଟ୍ କୁହାଯାଏ ଆଜ୍ଞା ଆଜ୍ଞା ସେ ଆସିକି ଆପଣଙ୍କ ପାଖରୁ ନେଇଯାଉଛନ୍ତି ଯାହା ଆପଣ ମାଲ ଆଗେ ମାଲ ପ୍ରଡକ୍ସନ ବାହାରିଲା ପରେ ଆପଣ ପ୍ରଡକ୍ସନକୁ ନେଇକି ଯିବେ ସାମ୍ପଲ 5-10 ନେଇକି ଯିବେ ନେଲା ପରେ ଆପଣଙ୍କ ସେ କ'ଣ କରିବେ ନା ଆପଣଙ୍କର ଏଟାର କ୍ୱାଲିଟି ଚେକ୍ ହବ ତାପରେ ଟେଷ୍ଟ ହବ କେଉଁ କ୍ୱାଲିଟିର କେଉଁ ଗ୍ରେଡ଼ରେ ଆପଣଙ୍କର ଫଲ୍ଟା ଅଛି ଆଜ୍ଞା ତାପରେ ରେଟ୍ ଡିସାଇଡ୍ ହବ ଆପଣଙ୍କ ପାଖରେ କେତେ କ୍ୱାଣ୍ଟିଟି ମାଲ୍ ଅଛି ଆଜ୍ଞା ସେଇ କ୍ୱାଣ୍ଟିଟି ମାଲ୍ ଅନୁସାରେ ସେମାନେ ନେବେ କେତେ କ'ଣ କେମିତି ରହୁଛି ମିନିମମ୍ 80 ଷ୍ଟାର୍ଟ ମାନେ ପର୍ ପିସ୍ ମିନିମମ୍ ଆପଣଙ୍କର 80 ଷ୍ଟାର୍ଟ ହେଉଛି ତାପରେ ଆପଣଙ୍କର କ୍ୱାଲିଟି ଉପରେ ଡିପେଣ୍ଡ କରେ ଆପଣଙ୍କ କ୍ୱାଲିଟି ଯେତେ ଭଲ ସେ ଅନୁସାରେ ରେଟ୍ ପାଇବେ ଠିକ୍ ଅଛି ଆଜ୍ଞା